ଚୈତି ପର୍ବ, ଚୈତି ପର୍ବଟି ମାଙ୍କର ଜନ୍ମଦିନ, ଏ 87ତମ ଚୈତି ପର୍ବ ପାଳନ କରାଯାଉଛି। ଯେହେତୁ ମାଙ୍କର ଚୈତି ପର୍ବରେ ମା ସୁନାବେଶର ଦର୍ଶନ ଦିଅନ୍ତି, ତେଣୁ ଏଇ ସୁନାବେଶ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଭକ୍ତ ସମାଗମ ହୋଇଥାନ୍ତି ମାଙ୍କର ସୁନାବେଶ ଦର୍ଶନ କରିବା ପାଇଁ। ତେବେ ଆଜି ଭୋର ସକାଳୁ ମାଙ୍କର ମାଗଣା ରେସିପି ସମ୍ପୂର୍ଣ୍ଣ ହେବା ପରେ ମାଙ୍କର ସୁନାବେଶ ଦର୍ଶନ କରିବା ପାଇଁ ଭକ୍ତଙ୍କର ଧୀରେ ଧୀରେ ଗହଳି ବୃଦ୍ଧି ପାଇବାରେ ଲାଗିଛି। ତେବେ ଯଦି ଅନ୍ୟ କଥା କହିବା, ମାଙ୍କ ପୀଠରେ 7 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଳିତ ଆୟୋଜନ କରାଯାଇଛି। ଦିନବେଳେ ଏବଂ ରାତିରେ ପ୍ରତ୍ୟେକ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏହା ସହିତ ଯଦି କହିବା ମାଗଣା ପ୍ରସାଦର ସେବନ, 7 ଦିନ ପର୍ଯ୍ୟନ୍ତ ମାଗଣା ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଏଇ ଯୋଉ ମୁଖ୍ୟ ପର୍ବ କୁହାହଉଛି ତାଙ୍କର 7 ଦିନ ଧରି ପାଳିତ ହବ ଚୈତି ପର୍ବ, ଚୈତି ପର୍ବ ଆଜିର କିଭଳି ପୂଜା ନୀତିକାନ୍ତି ରହିଥିଲା, କଣ ରହିଥିଲା ସେ ସମ୍ପର୍କରେ ପୂଜାଙ୍କ ସହିତ ଆଲୋଚନା କରିବା। କଣ କହିବେ ଆଜି କିଭଳି ପୂଜା କାର୍ଯ୍ୟ ଥିଲା, କଣ ଥିଲା ସେ ସମ୍ପର୍କରେ? ଜୟ ମା ତାରିଣୀ। ଆମେ ପୂଜକ ସେବାୟତ ମାନେ ବ୍ରାହ୍ମ ମୁହୂର୍ତ୍ତରୁ ଆସି ମାଙ୍କର ସ୍ନାନ ମହାସ୍ନାନ କରିସାରିବା ପରେ ମାଙ୍କର ସୁନାବେଶ କରୁଛୁ। ସୁନାବେଶ ପରେ ମାଙ୍କର ଷୋଡ଼ପଚାର ପୂଜା ଏବଂ ତାପରେ ମଙ୍ଗଳ ଆଳତି, ଏସବୁ କାର୍ଯ୍ୟକ୍ରମ ସାରିଛୁ। ବର୍ତ୍ତମାନ ଭକ୍ତଙ୍କର ଭୋଗ ଲାଗି କାର୍ଯ୍ୟକ୍ରମ ଚାଲିଛି। ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଆସି ମାଙ୍କର ସୁନାବେଶ ଦର୍ଶନ କରୁଛନ୍ତି ଏବଂ ବେଢ଼ା ମଧ୍ୟରେ ହୋମ ଚଣ୍ଡୀ ପାଠ ଏସବୁ ଚାଲିଛି, ଭଜନ କୀର୍ତ୍ତନ ମଧ୍ୟ ଚାଲିଛି। ଆଉ ଭକ୍ତମାନେ କେମିତି ଶୃଙ୍ଖଳିତ ଭାବରେ ଆସି ଦର୍ଶନ କରିବେ ସେଥିପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି, ଖରାରୁ ରକ୍ଷା ପାଇବା ପାଇଁ ଟେଣ୍ଟର ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନେ କେମିତି ଧାଡ଼ିରେ ଆସି ମାଙ୍କର ଦର୍ଶନ କରି ପୁଣି ତାଙ୍କ ଫେରିବେ ସେଥିପାଇଁ ବ୍ୟାପକ ଭାବରେ ପୋଲିସ ମୁତୟନ ଅଛନ୍ତି ଏବଂ ବିଭିନ୍ନ ସେବା ସଂଗଠନ ତରଫରୁ ସ୍ୱେଚ୍ଛାସେବୀ ମାନେ ଆସି ସେ ମଧ୍ୟ ସାହାଯ୍ୟ କରୁଛନ୍ତି ଏବଂ ପ୍ରସାଦ ବିତରଣ ବ୍ୟବସ୍ଥା ଅଛି। ଭକ୍ତମାନେ ମାଗଣାରେ ପ୍ରସାଦ ପାଇବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା ହେଇଛି। ଯେହେତୁ ମାଙ୍କର ଏଇଟା ମୁଖ୍ୟ ପର୍ବ, ମାଙ୍କର ଜନ୍ମଦିନ କୁହାହଉଛି, 87ତମ ଚୈତି ପର୍ବ, 1937 ମସିହାରୁ ମାଙ୍କ ଉପରେ ପାଳିତ ହେଇଛି। ଏ ଚୈତି ପର୍ବର ବିଶେଷତ୍ୱ ଯୋଉ ରହିଛି, ମାଙ୍କର କୁହାଯାଏ ଯେ ସୁନାବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳେ ବୋଲି ବିଶ୍ୱାସ ରହିଛି, ସେମିତି କଣ କହିବେ? ତାହା ତ ନିଶ୍ଚିତ। ଏଇ ଯୋଉ ଆମର 7 ଦିନ ପର୍ବ ଏଠାରେ ଚାଲେ, ପ୍ରତ୍ୟେକ ଦିନ ମାଙ୍କର ସୁନାବେଶ ହୁଏ, ଏଇଟା ମାଙ୍କର ଜନ୍ମ ମାସ ବା ଜନ୍ମଦିନ, ତେଣୁ ଭକ୍ତମାନେ ଆସି ମାଙ୍କର ଦର୍ଶନ କଲେ ବା ମାଙ୍କ ପାଖରେ ମାନସିକ କଲେ ତାଙ୍କର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେଉ। ଆଉ 7 ଦିନ ଧରି ଏହି ଚୈତି ପର୍ବ ପାଳନ କରାଯିବ। ଆଜିଠାରୁ 7 ଦିନ ଧରି ମା ତାରିଣୀଙ୍କ ପୀଠରେ ଏହି ଯେଉଁ ପର୍ବ ପାଳନ କରାଯିବ, ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି ଏବଂ ବିଶ୍ୱାସ ରହିଛି ସୁନାବେଶରେ ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ିଥିଲେ ଅଭିମନ୍ୟୁ ରାଉତ, ଆମ ପ୍ରତିନିଧି ଶାସକ ପାଟନର, ଆମ ପ୍ରତିନିଧି ଯୋଡ଼ି।